ମାଙ୍କୁ ମିଳିଲାନି। ସଂସ୍କୃତି ଓ ପରମ୍ପରାର ସହର କଟକରେ ଭାରି ମନରେ ମା ଶ୍ୟାମାକାଳୀଙ୍କୁ ବିଦାୟ ଜଣାଇଛନ୍ତି ଭକ୍ତ। ବିଶେଷ କରି 70ଟି ପୂଜା ମଣ୍ଡପର ମେଢ଼ ପ୍ରଥମେ ନିଜ ନିଜ ସାହି ପରିକ୍ରମା କରିଥିଲେ, ପରେ ମେଢ଼ଗୁଡ଼ିକ ମୁଖ୍ୟ ରାସ୍ତାକୁ ଶୋଭାଯାତ୍ରାରେ ଆସିଥିଲେ। ସେଠାରୁ ଧାଡ଼ି ବାନ୍ଧି ମେଢ଼ଗୁଡ଼ିକ କଲେଜ ଛକ, ରାଣୀହାଟ, ମଙ୍ଗଳାବାଗ, ବକ୍ସି ବଜାର, ଚୌଧୁରୀ ବଜାର ଦେଇ ଦେବୀଗଡ଼ା ଅଭିମୁଖେ ନିଆଯାଇଥିଲା। ଘଣ୍ଟ ଘଣ୍ଟା ନାଦ ସହ ବାଜା ରୋଶନୀର ଧୁନରେ ମେଲାଣି ନେଲେ ମା। କାଳୀ ପୂଜାରେ ଟିକେ ଆମର ପ୍ରସେସନ ଅଧିକ ହୁଏ, ସବୁ ମେଢ଼ର ମେଢ଼ ସଂଖ୍ୟା 68ରୁ 70। ବିଶେଷ କରି ଏ ମେଢ଼ରେ ଯୁବକଙ୍କୁ ଦେଖିବେ, ମୁରବୀମାନଙ୍କୁ ଦେଖିବେ, ଆଉ ପ୍ରତି ମା ଭଉଣୀମାନେ ଗଳିଗଳିରେ କେମିତି ଉଳଉଳି ଦେଇକି ପୂଜା କରନ୍ତି, କ'ଣ କରନ୍ତି ସେଇଭଳିଆ ଦେଖିବେ। ସବୁ ଶାନ୍ତି ଶୃଙ୍ଖଳାରେ କେମିତି ଯାଇକି ଭସାଣି କରିବୁ, ମାଆଙ୍କୁ ବିଦାୟ ଦେବୁ। ସମସ୍ତେ ଆଜି ଏକାକାର ହୋଇଛନ୍ତି ଯେ ମାଆଙ୍କର ଯେଉଁ ଭସାଣି, ଆଉ ସମସ୍ତେ ଦର୍ଶନ କରିବେ, ଆଶୀର୍ବାଦ ଲାଭ କରିବେ। ଆଉ ମାଆଙ୍କ ଆଶୀର୍ବାଦରେ କଟକ ସହର ଯେଉଁ ଐତିହ୍ୟ ପରମ୍ପରା ଭାଇଚାରା ରହିଛି, ଇଏ ସାରା ଭାରତବର୍ଷକୁ ଗୋଟେ ଦିଗ୍ଦର୍ଶନ ଦେଉ। ଏ ଯେଉଁ ହଜାର ବର୍ଷର ସହର, ଆର ଯେଉଁ ନିଆରା ପରମ୍ପରା ରହିଛି, ଇଏ ମଧ୍ୟ ଅକ୍ଷୁର୍ଣ୍ଣ ରହୁ। ମାଆଙ୍କ ବିସର୍ଜନ ପାଇଁ କଟକ ମହାନଗର ନିଗମ ପକ୍ଷରୁ ଦେବୀଗଡ଼ାରେ 3ଟି ଅସ୍ଥାୟୀ ପୋଖରୀ ସହ ଆଲୋକୀକରଣ ବ୍ୟବସ୍ଥା କରାଯାଇଛି। ସେହିପରି ଭସାଣିକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ପୋଲିସ ପକ୍ଷରୁ କଟକ ସହରରେ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ 60 ପ୍ଲାଟୁନ୍ ପୋଲିସ ଫୋର୍ସ, 60ଟି ଏଡ୍ ପୋଷ୍ଟ ଓ 20ଟି ମୋବାଇଲ ୟୁନିଟ୍ ମୁତୟନ ରହିଛନ୍ତି। ମୋର ଡିଟେଲ୍ ପୋଲିସ ଆରେଞ୍ଜମେଣ୍ଟ ହେଇଛି ମା କାଲିଙ୍କର ପୂଜା ପାଇଁ। ପୁରା ରୁଟ୍ ଉପରେ OMP ଛକରୁ ନେଇକି ଦେବୀଗଡ଼ା ପର୍ଯ୍ୟନ୍ତ ଆମର ପାଖାପାଖି 60ଟା ଏଡ୍ ପୋଷ୍ଟ ହେଇଛି। ତା ସହିତ 20ଟା ପାଖାପାଖି ଆମର ପାଟ୍ରୋଲିଂ ଟିମ୍, ଯାହାକୁ ଆମେ ପୁସିଂ ଟିମ୍ ମଧ୍ୟ ଡାକୁ, ସେଇଟା ହେଇଛି। ଆଉ ବିସ୍ତୃତ ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାଯାଇଛି, ୱାନ୍ ୱେ ମଧ୍ୟ ବହୁତ ଜାଗାରେ କରାଯାଇଛି, ଆଉ ବ୍ଲକିଂ ମଧ୍ୟ ବହୁତ ଜାଗାରେ କରାଯାଇଛି। ତ ବର୍ତ୍ତମାନ ସୁଦ୍ଧା ସବୁ ଭଲ ଚାଲିଛି, ଆମେ ଆଶା କରୁଛୁ ସବୁ ଭଲରୁ ସରିବ। ଧରାପୃଷ୍ଠରୁ ବିଦାୟ ନେଲେ ମା କାଳୀ, ଆବେଗର ସହ ମାଆଙ୍କ ଆଶିଷ ଲାଭ କରି କୋହଭରା ଛାତିରେ ମାଆଙ୍କୁ ମେଲାଣି ଦେଇଛନ୍ତି କଟକବାସୀ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।